ମାନେ ଦେଖ ବର୍ତ୍ତମାନ ଆମେ ଏକ୍ସର ପରିମାଣ ବାହାର କରିବା। ଯେତେବେଳେ ତୁମର ଏକ୍ସଟା ଥିବ ଫାଇଭ, ଏକ୍ସଟା ମାଇନସ୍ ଟେନ୍, ଏକ୍ସଟା ମାଇନସ୍ ଟୁଏଲ୍ଭ। ପ୍ରଥମେ ଫାଇଭର ପରିମାଣ ବାହାର କରିବା, ଏଟାକୁ ଆମେ ନମ୍ବର ଲାଇନ୍ ବର୍ତ୍ତମାନ ଦର୍ଶାଇବା। ଏଟା ହେଉଛି ତୁମର ସଂଖ୍ୟାରେଖା। ସଂଖ୍ୟାରେଖାରେ ତୁମେ ବର୍ତ୍ତମାନ ଦେଖାଅ, ଏଟା ମନେକର ଆସିଲା ଜିରୋ, ୱାନ୍, ଟୁ, ଥ୍ରୀ, ଫୋର୍, ଫାଇଭ। ସେଭଳି ଏଇଟା ଆସିବ ମାଇନସ୍ ୱାନ୍, ମାଇନସ୍ ଟୁ, ମାଇନସ୍ ଥ୍ରୀ, ମାଇନସ୍ ଫୋର୍, ମାଇନସ୍ ଫାଇଭ୍, ମାଇନସ୍ ସିକ୍ସ, ମାଇନସ୍ ସେଭେନ୍, ମାଇନସ୍ ଏଇଟ୍, ମାଇନସ୍ ନାଇନ୍, ମାଇନସ୍ ଟେନ୍। ଏଇଟା ଟିକେ ଟିକେ ଆଡ଼େ ବଢ଼େଇ ଦିଅ ସଂଖ୍ୟାରେଖାଟାକୁ। ମାଇନସ୍ ଟେନ୍, ମାଇନସ୍ ଇଲେଭେନ୍, ମାଇନସ୍ ଟୁଏଲ୍ଭ। ଓକେ, ତାହେଲେ ଦେଖ ବର୍ତ୍ତମାନ ପାଞ୍ଚର ପରିମାଣ ବାହାର କରିବା। ପାଞ୍ଚର ପରିମାଣ କ'ଣ ନା, ଦେଖ ଏ ସଂଖ୍ୟାଟା ଯେଉଁ ପାଞ୍ଚଟା ଶୂନଠୁ କେତେ ଦୂରତାରେ ରହୁଛି, ଏଇଠୁ ଏଇ ଦୂରତା କେତେ ହେଇଯିବ ପାଞ୍ଚ, ତାହେଲେ ପାଞ୍ଚର ପରିମାଣ ପାଞ୍ଚ। ସେଭଳି ଯେତେବେଳେ ଆମେ ମାଇନସ୍ ଦଶର ପରିମାଣ ବାହାର କରିବା, ତାହେଲେ କେତେ କେମିତି ବାହାର କରିବା ଦେଖିବା। ମାଇନସ୍ ଦଶଟା ଜିରୋଠୁ କେତେ ଦୂରତାରେ ରହୁଛି, ଏଇଟା କେତେ ହେଲା ଦଶ, ଦଶ ହେଲେ କେତେ ଦୂରତାରେ, ଏଇଟା ଏକକ ଦୂରତା, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ। ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ଦୂରତା ହେଉଛି କେତେ ଦଶ, ତା ମାନେ ଆର ପରିମାଣ ହେଲା ଦଶ। ସେଭଳି ମାଇନସ୍ ଟୁଏଲ୍ଭର ପରିମାଣ କେତେ, ମାଇନସ୍ ଟୁଏଲ୍ଭର ପରିମାଣ ବାହାର କରିବା ପାଇଁ ତୁମେ ସେଭଳି ଏଇଠୁ ଟୁଏଲ୍ଭରୁ ଷ୍ଟାର୍ଟ କରିବ, ତାହେଲେ ବାରରୁ ତୁମେ ଆରମ୍ଭ କରିବ, ତାହେଲେ ବାରରୁ ଆରମ୍ଭ କଲେ କେତେ ହେଇଯିବ, ତାହେଲେ ଏଇଠୁ ଏପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ହେଉଛି ଦେଖ, ଏଇଠୁ ଏ ପର୍ଯ୍ୟନ୍ତ ଦୂରତା କେତେ ହେଉଛି ତୁମର, ଏଇଟା ହେଉଛି ବାର। ଓକେ, ତାହେଲେ ଆର ପରିମାଣ ହେଲା କେତେ ବାର, ତୁମେ ବୁଝିପାରିଲ। ତୁମେ ଯେକୌଣସି ନେଗେଟିଭ୍ ସଂଖ୍ୟାର ପରିମାଣ ହେଉଛି ପଜିଟିଭ ସେ ନିଜେ ନିଜ ସଂଖ୍ୟା, ଏବଂ ପଜିଟିଭ୍ ସଂଖ୍ୟାର ପରିମାଣ ହେଉଛି ସେ ନିଜେ। ତାପରେ ଦେଖ ପିଲାମାନେ ଏଇଟା ହେଉଛି ତୁମମାନଙ୍କ ପାଇଁ କାମ, ତୁମେ ବର୍ତ୍ତମାନ ଏଇ ସଂଖ୍ୟାମାନଙ୍କର ପରିମାଣ ବାହାର କର। ମନେକର ଦେଇଛି ୱାଇର ପରିମାଣ ବାହାର କର, ଯେଉଁଠି ତୁମର ୱାଇ ଦେଇଛି କେତେ ନା, ୱାଇ ଦେଇଛି, ୱାଇଟା ହେଉଛି ଗୋଟେ ଗାଣିତିକ ରାଶି, ଅଜ୍ଞାତ ରାଶି। 3294 ମାଇନସ୍ 1200 ମାଇନସ୍ 999, ତ ଏମାନଙ୍କର ତୁମେ ପରିମାଣ ବର୍ତ୍ତମାନ ବାହାର କର। ଦେଖ ପ୍ରଥମେ ଆମେ ବାହାର କରିବା 3294ର ପରିମାଣ। ଦେଖ ଜାଣିଛ ଏଇଟା ପଜିଟିଭ୍ ନମ୍ବର, ତାହେଲେ ପରିମାଣ ସେଇ ପଜିଟିଭ୍ ହିଁ ରହିବ, କାରଣ ଜିରୋ ଟୁ ଏତିକି ବାଟ ଡିଷ୍ଟାନ୍ସ ଆସିଲେ ତୁମର କ'ଣ ଆସିବ, ସେଇ ସଂଖ୍ୟାଟା ହିଁ ଆସିବ ଏତିକି ଦୂରତା। ସେଭଳି ଭାବରେ ମାଇନସ୍ 1200ର ପରିମାଣ ବାହାର କରିବ, ତାହେଲେ ତୁମେ ନମ୍ବର ଲାଇନ୍ ମଧ୍ୟ ନ ନେଇକି ମଧ୍ୟ ଡାଇରେକ୍ଟ ବାହାର କରିପାରିବ। ଯେକୌଣସି ସଂଖ୍ୟାର ନେଗେଟିଭ୍ ହେଉ ବା ପଜିଟିଭ୍ ହେଉ, ତା'ର ସବୁବେଳେ ପରିମାଣ କେବଳ ପଜିଟିଭ୍ ହେବ। ଦେଖ ବାରଶହ ଦେଇଛି, ବାରଶହର ପଜିଟିଭ୍ ମାନେ ପଜିଟିଭ୍ ସଂଖ୍ୟାରେ କି ହେବ, କେବଳ ବାରଶହ ହିଁ ଆସିବ। ସେଭଳି ଭାବରେ ମାଇନସ୍ 999। ଓକେ, ତ 999 ଆର ପଜିଟିଭ୍ ଭାଲ୍ୟୁ କେତେ, ପଜିଟିଭ୍ ଭାଲ୍ୟୁ ହେଉଛି 999। ତାହେଲେ ଏଇଟା ହେଉଛି ମାଇନସ୍ 999, 999 ପରିମାଣ ହେଉଛି 999। 1200ର ଆସିଲା ଏତିକି, ତ ଏଇଟା ହେଲା ତୁମର ପରମାନ।